ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବିଛା ଦେଖିଲେ ଶୁଭ ନା ଅଶୁଭ, ତ ସେଇଟା ଆମେ ଜାଣିବା। ବିଛା ପ୍ରତି ତ ସମସ୍ତଙ୍କର ଭୟ ଅଛି, କାରଣ ଆପଣ ଜାଣିଥିବେ ବିଛା ହେଉଛି ଗୋଟେ ଶୁଭ। ବନ୍ଧୁଗଣ, ବିଛା କାମୁଡ଼ିବା ହେଉଛି ଯନ୍ତ୍ରଣାଦାୟକ ହୋଇପାରେ, କିନ୍ତୁ ବିଛାକୁ କେବେ ମାରନ୍ତୁ ନାହିଁ। ଆପଣ ଜାଣିଛନ୍ତି, ବିଛା ଜୀବନକାଳ ମଧ୍ୟରେ କେବଳ ଥରେ ଜନ୍ମ ନିଏ। ତେଣୁ ବିଛାକୁ ଆପଣ ମାରିଦେଲେ ତା'ର ବଂଶ ବୁଡ଼ାଇବାର ପାପ ଆପଣଙ୍କୁ ଲାଗିଥାଏ। ସେଥିପାଇଁ ବନ୍ଧୁଗଣ, ବିଛାକୁ କେବେ ମଧ୍ୟ ମାରନ୍ତୁ ନାହିଁ। ଯଦି ଆପଣ ବିଛାକୁ ଦେଖୁଛନ୍ତି, କିଭଳି ତାକୁ ନେଇ ବାହାରେ ଛାଡ଼ିବେ, ଏହାର ଉପାୟ କରନ୍ତୁ। ଜୀବ ହତ୍ୟା ବି ପାପ ହୋଇଥାଏ। ବନ୍ଧୁଗଣ, ବିଛା ଦେଖିବା ଦ୍ୱାରା ଆମ ମନରେ ଅନେକ ପ୍ରଶ୍ନ ଆସିଥାଏ। ଆପଣ ଜାଣିଛନ୍ତି, ବିଛା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଚାର କରାଯାଇଛି। କଙ୍କଡ଼ା ବିଛା ହେଉ କିମ୍ବା ନାଲି ବିଛା କିମ୍ବା ତେନ୍ତୁଳିଆ ବିଛା ହେଉ, ବିଛା ଘରେ ଦେଖିଲେ ଏହା କୌଣସି ଅଟକିଥିବା କାର୍ଯ୍ୟ ପୂରା ହେବାର ସଂକେତ ହୋଇଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଏବଂ ଆପଣ ଶୁଣିଥିବେ, ବିଛାର ତ୍ୟାଗ ପରି କୌଣସି ତ୍ୟାଗ ନାହିଁ। ବିଛା ତା ଛୁଆକୁ ଜନ୍ମ ଦିଏ ଏବଂ ସେହି ଛୁଆ ତା ମାଂସକୁ ଖାଇଥାନ୍ତି। ଛୁଆ ଯେତେବେଳେ ଯାଏଁ ବଡ଼ ହୁଅନ୍ତି, ତା ମାଆର ମାଂସକୁ ଖାଇଦିଅନ୍ତି, ହେଲେ ବିଛା ସେମିତି ପଡ଼ି ରହିଥାଏ। ଛୁଆ ଗୁଡ଼ିକ ତା ଦେହର ମାଂସକୁ ଖାଇ ଶେଷକୁ ସବୁ ମାଂସ ଖାଇଦିଅନ୍ତି। ଛୁଆ ଯେତେବେଳେ ବଡ଼ ହୋଇଯାଆନ୍ତି, ମାଆଟି ମରିଯାଇଥାଏ। ଅର୍ଥାତ୍ ବିଛା ଜୀବନରେ ତ୍ୟାଗ ସବୁଠାରୁ ବଡ଼ ତ୍ୟାଗ କୁହାଯାଏ। କଥାରେ ଅଛି, ମା' ହେବ ତ ବିଛା ପରି ହୁଅ, ନିଜ ଛୁଆ ପାଇଁ ନିଜ ମାଂସ ବି ଦେଇଥାଏ। ବିଛାର ତ୍ୟାଗଠାରୁ ବଡ଼ ତ୍ୟାଗ ନାହିଁ। ସେଥିପାଇଁ ଆପଣ ବିଛା ଦେଖିଲେ ମାରନ୍ତୁ ନାହିଁ, ଅଟକିଥିବା କାମ ଆପଣଙ୍କର ହୋଇଯାଇଥାଏ। ମା' ହେବ ତ ବିଛା ପରି ହୁଏ, ଯେ ନିଜର ସର୍ବସ୍ୱ ନିଜ ଛୁଆମାନଙ୍କୁ ଦେଇଥାଏ। ବନ୍ଧୁଗଣ, ଆପଣ ଯଦି ଗୁରୁବାର ବିଛା ଦେଖନ୍ତି, ଏହା ଅତିଶୟ ଶୁଭ ବୋଲି ମନାଯାଏ ଏବଂ ଗୁରୁବାରେ ଆପଣ ବିଛା ଦେଖିଲେ ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ବୋଲି ସଂକେତ ଦେଇଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣ କଙ୍କଡ଼ା ବିଛା ଦୁଇ ତିନୋଟି ଏକା ସାଙ୍ଗରେ ଦେଖନ୍ତି, ଏହା ଧନହାନିର ସଂକେତ ଦିଏ। ଦୁଇ ତିନୋଟି କଙ୍କଡ଼ା ବିଛା ଏକା ସାଙ୍ଗରେ ଦେଖିଲେ ଧନହାନି ହୋଇଥାଏ, କିନ୍ତୁ ଆପଣ ଏହାକୁ ନ ମାରି ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଅନ୍ତୁ। ଏହା ଶିଉଳି ଯେମିତି ଗାଧୁଆ ଘର କିମ୍ବା ରୋଷେଇ ଘରେ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହା ଶୁଭ ଅଶୁଭ ସଂକେତ ମଧ୍ୟ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛାର ସ୍ୱାମୀ ରାହୁ ଗ୍ରହ ହୋଇଥାଏ। ରାହୁ ଗୋଟିଏ ରହସ୍ୟମୟ ଗ୍ରହ ଅଟେ। ଏହା କାହାକୁ ଦରିଦ୍ର କରିପାରେ ତ କାହାକୁ ଧନଲକ୍ଷ୍ମୀ କୃପା ଦେଇଥାଏ। ବିଛା ଯଦି ନିଜ ବାସସ୍ଥାନରୁ ଅଲଗା ଜାଗାରେ ଦେଖାଯାଏ, ତାହା ଶୁଭ ଅଶୁଭ ସଂକେତ ଦେଇଥାଏ। ବନ୍ଧୁଗଣ, ଯଦି ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ବିଛା ଦେଖନ୍ତି, ଏହାକୁ ଅତି ଶୁଭ ବୋଲି।